ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାର ଫର୍ମଟି ଆସିଯାଇଛି। ସୋ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି ବ୍ଲକରୁ ମଧ୍ୟ ଆପଣମାନେ ଏ ଫର୍ମଟିକୁ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ସୋ ଆପଣମାନେ ଏ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ଓଡ଼ିଆରେ ନା ଇଂଲିଶରେ? ସୋ ପ୍ରଥମେ ଲେଖା ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ସୋ ଆପଣଙ୍କର ଆଧାର କାର୍ଡ଼ ଅନୁଯାୟୀ ସମ୍ପୂର୍ଣ୍ଣ ନାମ ଲେଖନ୍ତୁ। ତା ଦ୍ୱିତୀୟରେ ଲେଖା ଅଛି ଆଧାର ସଂଖ୍ୟା। ଆପଣଙ୍କ ଆଧାର କାର୍ଡ଼ରେ ଥିବା 12ଟି ସଂଖ୍ୟା ଏଠାରେ ଲେଖନ୍ତୁ। ତା ତୃତୀୟରେ ଲେଖା ହେଇଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ଼ ଯଦି ଆପଣଙ୍କ ସ୍ୱାମୀଙ୍କ ନାମ ଅଛି ଲେଖନ୍ତୁ, କିମ୍ବା ଆପଣଙ୍କର ପିତାଙ୍କ ନାମ ବା ଆପଣଙ୍କର ବାପାଙ୍କ ନାମ ଲେଖନ୍ତୁ। 4 ନମ୍ବର ଅଛି ଜନ୍ମ ତାରିଖ। ସୋ ଆପଣଙ୍କର ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖଟିକୁ ଲେଖନ୍ତୁ। ପ୍ରଥମେ ଦିନ, ତାର ମାସ, ତା ବର୍ଷଟିକୁ ଲେଖନ୍ତୁ। 5ରେ ଅଛି ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ଆପଣମାନେ କେଉଁ ବର୍ଗରୁ? ସୋ ଆପଣମାନେ ଯଦି ଜେନେରାଲ, ତାହେଲେ ସାଧାରଣ ପାଖରେ ଠିକ୍ ମାରନ୍ତୁ। ଆପଣ ଯଦି ଏସ୍ ସି, ତାହେଲେ ଅନୁସୂଚିତ ଜାତି ପାଖରେ ଠିକ୍ ମାରନ୍ତୁ। ଆପଣ ଯଦି ଏସ୍ ଟି କାଷ୍ଟ, ତାହେଲେ ଆପଣମାନେ ଅନୁସୂଚିତ ଜନଜାତି ଉପରେ ଠିକ୍ ମାରନ୍ତୁ। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ, ତାହେଲେ ହଁ ମାରନ୍ତୁ, ନା ପାଖରେ ଠିକ୍ ମାରନ୍ତୁ। ତାପରେ ଲେଖା ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟିକୁ ଲେଖନ୍ତୁ। ତା ବିକଳ୍ପ mobile number, alternative mobile number ଦିଅନ୍ତୁ। ଆପଣଙ୍କ ଘର ନମ୍ବର ଦେଇପାରିବେ। ତ ଆପଣଙ୍କର ଜିଲ୍ଲାର ନାମ ଲେଖନ୍ତୁ। ଆପଣ ଯଦି ଗ୍ରାମରେ ବାସ କରୁଛନ୍ତି, ମାନେ ଗ୍ରାମର ନାମ ଲେଖନ୍ତୁ, ଗ୍ରାମ ପଞ୍ଚାୟତ ନାମ ଲେଖନ୍ତୁ ବା ଆପଣଙ୍କର ବ୍ଲକ ନାମ ଲେଖନ୍ତୁ। ତ ଆପଣ ଯଦି ସହରରେ ବାସିନ୍ଦା, ୱାର୍ଡ଼ ନମ୍ବର ନାମଟିକୁ ଲେଖନ୍ତୁ। ଲୋକାଲ ଏରିଆ ନାମ ଲେଖନ୍ତୁ। ଆପଣଙ୍କ ସହର କିମ୍ବା ସେଠାରେ ବାସ କରୁଥିବା ନଗର ନାମ ଲେଖନ୍ତୁ। ଆପଣଙ୍କ ପାଖରେ ଯେଉଁ ବ୍ୟାଙ୍କ ବହିଟି ଅଛି, ବ୍ୟାଙ୍କର ନାମ ହିଁ ଲେଖନ୍ତୁ। ଭାଗ ଖରେ ଘୋଷଣା କରାଯାଇଛି, ଏସବୁ ଆପଣମାନେ ପଢ଼ିକି ଠିକ୍ ଚିହ୍ନ ଦେବେ। ପ୍ରଥମେ ଲେଖା ଅଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ସୋ ଆପଣମାନେ ଠିକ୍ ଚିହ୍ନ ଦିଅନ୍ତୁ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ତାହେଲେ ଆପଣମାନେ ଏଠାରେ ଠିକ୍ ଚିହ୍ନ ମାରନ୍ତୁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ, ତ ଆପଣମାନେ ଏଠାରେ ଠିକ୍ ହିଁ ମାରନ୍ତୁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ ପି କିମ୍ବା ବିଧାନସଭାରେ ବା ଏମ୍ ଏଲ୍ ଏ ନୁହନ୍ତି, ଏଠାରେ ମଧ୍ୟ ଠିକ୍ ମାରନ୍ତୁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ତ ଆପଣମାନେ ଠିକ୍ ମାରନ୍ତୁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ଏଠାରେ ଆପଣମାନେ ଠିକ୍ ମାରନ୍ତୁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି, ସୋ ଆପଣମାନେ ଠିକ୍ ମାରନ୍ତୁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତି ପ୍ରତିନିଧି ନୁହନ୍ତି, ସୋ ଆପଣମାନେ ଠିକ୍ ମାରନ୍ତୁ। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ସୋ ଆପଣମାନେ ଠିକ୍ ମାରନ୍ତୁ। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କ ଚାରି ଚକିଆ ମୋଟର ଯାନ ନାହିଁ, ଆପଣମାନେ ଠିକ୍ ମାରନ୍ତୁ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ଅଟେ, ସୋ ଆପଣମାନେ ଠିକ୍ ମାରନ୍ତୁ। ତାପରେ ଅଛି ଭାଗ ଗ, ସେଠାରେ ଆପଣମାନେ ଏସବୁ ପଢ଼ିପାରିବେ। ତାପରେ ଆପଣଙ୍କର ଅଛି ଆବେଦନକାରୀଙ୍କ ଦସ୍ତଖତ। ଆବେଦନକାରୀଙ୍କ ଦସ୍ତଖତ ମାରିବେ। ଯେଉଁ ତାରିଖରେ ଆପଣମାନେ ଆପ୍ଲାଏ କରିବେ, ସେଇ ତାରିଖଟିକୁ ମେନସନ୍ କରିବେ। ସୋ ଏହା ଥିଲା ସୁଭଦ୍ରା ଯୋଜନାର ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ସବୁକିଛି ଜାଣିପାରିଥିବେ। ସୋ ଏଇଭଳି ଜରୁରୀ ସୂଚନା ପାଇବା ପାଇଁ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଏକ ସବସ୍କ୍ରାଇବ୍ କରନ୍ତୁ। ସୋ ଆପଣମାନଙ୍କର କୌଣସି ଯଦି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସୋ ଏହା ଥିଲା ସୁଭଦ୍ରା ଯୋଜନା ପାଇଁ ଜରୁରୀ ସୂଚନା ରହୁଛି। ଧନ୍ୟବାଦ।